ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା red colour subscribe button click କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସମସ୍ତେ କାଳିଆ ଯୋଜନା ବି ଜାଣିଥିବେ। ଏହି କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆବେଦନ କରିଥିଲେ। ସେଥିରେ ବହୁତ ସାରା ଲୋକ ମଧ୍ୟ ଟଙ୍କା ପାଇଛନ୍ତି। କିନ୍ତୁ ଯାହାକି ଏବେ ଏବେ ଖବର ଆସିଛି, କାଳିଆ ଯୋଜନାର ବଡ଼ ଖବର, ଅଯୋଗ୍ୟ ହିତାଧିକାରୀ ନାମ ଲିଷ୍ଟରେ ଆସିସାରିଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ନାମ ଲିଷ୍ଟରେ ଆସିସାରିଛି। ସେମାନେ ଚିହ୍ନଟ ହୋଇସାରିଲେଣି। ଯେମିତିକି ଏହି କାଳିଆ ଯୋଜନାରେ କିଛି ଲିଷ୍ଟ ମୁତାବକ ଅନୁଯାୟୀ 2,76,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇସାରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଏହି କାଳିଆ ଟଙ୍କା ପାଇବାକୁ ଅଯୋଗ୍ୟ ହିତାଧିକାରୀ ଯେପରିକି ବଞ୍ଚିତ ନୁହନ୍ତି, ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ସଚେତନ ହୋଇଛନ୍ତି। ସାରା ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଜି ସୁଦ୍ଧା 72%, ମୋଟ 36,88,000 ହିତାଧିକାରୀଙ୍କ ଯାଞ୍ଚ ହୋଇଛନ୍ତି। ସେଥିମଧ୍ୟ 2,76,000 ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ହୋଇଛନ୍ତି। ଆସନ୍ତା 27 ତାରିଖ ସୁଦ୍ଧା ପଞ୍ଚାୟତ ସ୍ତରରେ ହୋଇଥିବା ଯାଞ୍ଚ ପ୍ରକ୍ରିୟା ସରିବ। 31 ତାରିଖ ସୁଦ୍ଧା ବ୍ଲକ ଓ ପଞ୍ଚାୟତ ସ୍ତରରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଯିବ। ଚିହ୍ନଟ ହେଲେ 2,76,000 ଅଯୋଗ୍ୟ ହିତାଧିକାରୀ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା red colour subscribe button click କରି ଆଉ ତା ସାଇଡ଼ରେ ଆସିଥିବା ଘଣ୍ଟି ଚିହ୍ନ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।